ଟି20 ବିଶ୍ୱକପ୍ 2024 ଭାଗ ନେବେ 20ଟି ଦଳ। 2024 ଟି20 ବିଶ୍ୱକପ୍ ଆୟୋଜନକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ମ୍ୟାଚ୍ର ପ୍ରଦର୍ଶନକୁ ପରବର୍ତ୍ତୀ ସଂସ୍କରଣର ଯୋଗ୍ୟତା ଭାବରେ ବିବେଚନା କରାଯାଇଥିଲା। ଏହା ଆଧାରରେ 2024 ଟି20 ବିଶ୍ୱକପ୍ ପାଇଁ 12ଟି ଦଳ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି। 2024ରେ ୱେଷ୍ଟଇଣ୍ଡିଜ ଓ ଆମେରିକା ବିଶ୍ୱକପ୍ ଆୟୋଜନରେ ଅଧିକାର ହାସଲ କରିଛନ୍ତି। ଚଳିତ ସଂସ୍କରଣରେ ୱେଷ୍ଟଇଣ୍ଡିଜ ଗ୍ରୁପ୍ ପର୍ଯ୍ୟାୟରୁ ବିଦାୟ ନେଇଥିଲା, କିନ୍ତୁ ଆୟୋଜକ ଦଳ ଭାବରେ 2024 ବିଶ୍ୱକପ୍ର ସୁପର 12 ଯୋଗ୍ୟତା ଅର୍ଜନ କରିଛି ଇଣ୍ଡିଜ। ଆମେରିକା ମଧ୍ୟ ସିଧାସଳଖ ଆୟୋଜନ ରାଷ୍ଟ୍ର ଭାବେ ସୁପର 12ରେ ପହଞ୍ଚିଛି ଏବଂ ଗ୍ରୁପ୍ ଏ ଏବଂ ଗ୍ରୁପ୍ 2ରେ 6ଟି ଦଳ ଲେଖାଏଁ ସ୍ଥାନ ପାଇଥିଲେ। ସୁପର 12ରେ ମୁକାବିଲା ପରେ ଗ୍ରୁପ୍ର ଶ୍ରେଷ୍ଠ 4ଟି ଦଳ 2024 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହାର ଅର୍ଥ ମୋଟ 8ଟି ଦଳ ବିଶ୍ୱକପ୍ ଟିକେଟ୍ ପାଇଛନ୍ତି। ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ଏବଂ ସୁପର 2ରେ ଭାରତ, ପାକିସ୍ତାନ, ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି ଏବଂ ୱେଷ୍ଟଇଣ୍ଡିଜ ଓ ଆମେରିକା ଆୟୋଜକ ରାଷ୍ଟ୍ର ଭାବରେ 2024 ବିଶ୍ୱକପ୍ର ସୁପର 12ରେ ସାମିଲ ହୋଇଛନ୍ତି। ଏହା ବାଦ୍ ଆଉ 2ଟି ଦଳ ବାଂଲାଦେଶ ଏବଂ ଆଫଗାନିସ୍ତାନ ମଧ୍ୟ ସୁପର 12ରେ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହି 2 ଦଳ ନିଜ ନିଜ ଗ୍ରୁପ୍ର ଶ୍ରେଷ୍ଠ 4 ନମ୍ବରରେ ନଥିଲେ, କିନ୍ତୁ ସୁପର 12ରେ ସ୍ଥାନ ପାଇଥିବା କିଛି ଦଳଗୁଡ଼ିକ ତୁଳନାରେ ଆଫଗାନିସ୍ତାନ ଏବଂ ବାଂଲାଦେଶ ଆଇସିସି ର୍ୟାଙ୍କିଂ ଭଲ ରହିଛି। ଟି20 ର୍ୟାଙ୍କିଂରେ ବାଂଲାଦେଶ 10ମ ଏବଂ ଆଫଗାନିସ୍ତାନ 9ମ ସ୍ଥାନରେ ରହିଛି। ତେଣୁ ଏ 2 ଦଳକୁ ସୁପର 12ରେ ଟିକେଟ୍ ମିଳିଛି। 2024 ଟି20 ବିଶ୍ୱକପ୍ରେ ମୋଟ 20ଟି ଦଳ ଭାଗ ନେବେ। ଏବେ 12ଟି ଟିମ୍ ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିବା ବେଳେ ବାକି 8ଟି ଟିମ୍ ଆଫ୍ରିକା, ଏସିଆ ଏବଂ ୟୁରୋପରେ ଖେଳିଯିବାକୁ ଯୋଗ୍ୟତା ପର୍ଯ୍ୟାୟରୁ ଚୟନ କରାଯିବ।